ନମସ୍କାର ମୁଁ ସୁମନ ଦାସ କାଲିର ଘଟଣା କିଭଳି ଦେଖୁଛନ୍ତି ଯେଉଁ ଏହା କେତେ ଦୂର ପ୍ରଭାବିତ କରିବ ଫିଲ୍ମ ଜଗତକୁ ଆଉ କଳାକାର ଜଗତକୁ କାଲି ଘଟଣା ତ ନିହାତି ନିନ୍ଦନୀୟ ମୁଁ ଏହା କହିବି ଯେହେତୁ ଆଗଧାଡ଼ିର ନାୟକ ନାୟିକା ଯଦି ଏହା କରିବେ ଆଉ ଲୋକମାନେ କ'ଣ କରିବେ ତ ବର୍ତ୍ତମାନ ଛୋଟ ଛୋଟ ଏବେ ଯେଉଁ ନ୍ୟୁ କମର୍ମାନେ ଆସୁଛନ୍ତି ସେମାନେ କ'ଣ ଶିଖିବେ ତ ମୁଁ ଏହା କହିବି ଆପଣଙ୍କୁ ରିକ୍ୱେଷ୍ଟ କରୁ ଅନୁରୋଧ କରୁଛୁ ରୋଡ଼ ଉପରେ ହାଇଡ୍ରାମା କରନ୍ତୁନି ଆପଣ ଯାହା କରିବେ ଚାରିକାନ୍ତ ଭିତରେ କରନ୍ତୁ ଲୋକମାନଙ୍କୁ କେବେ ବି ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ନ ଆସୁ ଏବେ ଯେଉଁ ନ୍ୟୁ କମର୍ ଆସୁଛନ୍ତି ସେମାନେ ଭୟ କରିଯିବେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରିବାକୁ ଆସିବେ ନାହିଁ ସେଥିପାଇଁ ଯାହାଟା ଅଛି ଯାହା ସେଇଟା ତୁମର ନିଜ ଭିତରେ ସେଇଟା ରଖିବା ଦରକାର ବ୍ୟକ୍ତିଗତ ସେଇଟା ମାମଲା ସାମ୍ନା ପବ୍ଲିକ ପ୍ଲେସରେ ସେଇଟା ଇଏ କରିବା ମୁଁ ଉଚିତ ମନେ କରୁନି ଏହାଦ୍ୱାରା କଳାକାରମାନେ ପ୍ରଭାବିତ ହେଉଛନ୍ତି କି ନିଶ୍ଚିତ ପ୍ରଭାବିତ ହେଉଛନ୍ତି କେତେକ କଳାକାର ଭୟ ବି କରିଗଲେଣି ସେ ଭାବୁଛନ୍ତି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଖରାପ ଆମେ ଯିବୁନୁ ଆଜି ସିଏ ସେକୁ ଲଭ୍ କଲାଣି ସିଏ ତା ପାଖରେ ଏଇ ଗୋଟେ ଦୁନିଆ ମାନେ ତାଙ୍କ ଭିତରେ ଗୋଟେ ଖରାପ ଇଏ ଆସୁଛି ତ ସେଇଥିପାଇଁ ଆମେ ଚାହୁଁନୁ ମାନେ ସେଇଟା ସେ ଆସିକରି ଏଇଟା ସବୁ ରୋଡ଼ ଉପରେ ସାମ୍ନାକୁ ଆସୁ ଏଇଟା ଖୁବ୍ ନିନ୍ଦନୀୟ କଥା କାହାକୁ ଦୋଷାରୋପ କରିବେ ଏଇ ଘଟଣା କ'ଣ ପାଇଁ ସାମ୍ନାକୁ ବାରମ୍ବାର ଆସୁଛି ଦୋଷାରୋପ ଆମେ କାହାକୁ କରିବା ଶୁଣନ୍ତୁ ଏଇଟା ତ ଆମେ କାହାକୁ ଦୋଷାରୋପ କରିପାରିବାନି ଯେହେତୁ ଗୋଟା ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଆମେ ତ କେବେ ଦୋଷାରୋପ କରିପାରିବାନି ତ ଏହା କରିବା ନିଜେ ନିଜ ହୁସିଆରିରେ ନିଜେ ନିଜ ସତର୍କରେ ରହିବା ଭଲ ଯାହା କରିବ ତୁମର ନିଜ ଭିତରେ ସେଇଟାକୁ ରଖ ପବ୍ଲିକ ପ୍ଲେସରେ ଆଣନି ଦେଖନ୍ତୁ ନିଜ ପାଇଁ ନିଜ ବାପା ମାଆ ବି ଆଜି ମାନେ ଖରାପ ହୋଇକରି ଆଜି ଥାନାର ଦ୍ୱାରସ୍ଥ ହେଲେ ସେମାନେ ଦିନେ ଭାବିନଥିଲେ ଆମ ପିଲାଙ୍କ ପାଇଁ ଆମେ ଯାଇକରି ଆଜି ଥାନାରେ ଠିଆ ହେବୁ ଯେହେତୁ ଗୋଟେ ମନ୍ମଥ ମିଶ୍ର ଭଳିଆ ଗୋଟେ ପପୁଲାର ମାନେ ମ୍ୟୁଜିକ୍ ଡିରେକ୍ଟର ଆଉ ଅପରାଜିତା ମ୍ୟାଡ଼ାମଙ୍କ ଭଳିଆ ଗୋଟେ ଆଗଧାଡ଼ିର ନାୟିକା ସିଏ କେବେ ବି ଏଠି ଆସିକରି ଥାନାରେ ପହଞ୍ଚିବେ ପିଲାଙ୍କ ପାଇଁ ଏଇଟା ସେ କେବେ ଆଶା ବି କରିନଥିଲେ ଆରେଞ୍ଜ ମ୍ୟାରେଜ୍ ନୁହେଁ ଲଭ୍ ମ୍ୟାରେଜ୍ ତଥାପି ତାପରେ ବି ଆମେ ତ ସେଇଆ ଲଭ୍ ମ୍ୟାରେଜ୍ ଏଜୁକେଟେଡ଼୍ ସ୍ତ୍ରୀ ବି ସର୍ଭିସ୍ କିନ୍ତୁ ତାପରେ ବି ଅନୁଭବ ଘଟଣା ମଝିରେ ଆସିଥିଲା ଏବେ ବାବୁସାନ ଘଟଣା ସବୁ ଆଗଧାଡ଼ିର ନାୟକମାନଙ୍କ ଘଟଣା ହେଉଛି ଏହା ଏକ ଦୁଃଖଦାୟକ ଘଟଣା ବହୁତ ଦୁଃଖଦାୟକ ଏମିତି ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପରେ ଗୋଟେ ଯଦି ଆସିବ ଆଜି କଳାକାରଙ୍କର ଅବସ୍ଥା କ'ଣ ହେବ ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଲୋକଙ୍କର ଭରସା ତୁଟିଯିବ ଆସ୍ଥା ତୁଟିଯିବ ତ ମୁଁ ଏହା କହିବି ଲୋକମାନଙ୍କୁ ଆମ କଳାକାର ଲାଇନ୍କୁ ଓଡ଼ିଶାକୁ ଏହା କହିବି କେବେ ବି ଦେଖନ୍ତୁ ଆପଣମାନେ ସେ ହାଇଡ୍ରାମା ଗୋଟେ ବିଲକୁଲ ନ କରିକିରି ନିଜ ଭିତରେ ସେଇଟା ରଖନ୍ତୁ ଲୋକମାନଙ୍କୁ ଆମ ସମାଜ ଆମ କଳାକାର ଇଣ୍ଡଷ୍ଟ୍ରି ଓଡ଼ିଶାକୁ ମାର୍କ ଉପରେ କିଛି ଗୋଟେ ଖରାପ ପ୍ରଭାବ ନ ପଡ଼ୁ ଆପଣମାନଙ୍କ ପାଇଁ ସେମାନଙ୍କର ଗୋଟେ କ୍ୟାରିୟର ଯେହେତୁ ଖରାପ ନ ହେଉ ଏଇଟା ମୁଁ କହିଦେବି ଠିକ୍ ଅଛି।